ହ୍ୟାଲୋ ସାଙ୍ଗମାନେ ନମସ୍କାର ଓମ୍ ସାଇରାମ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ନିଶ୍ଚିନ୍ତ। ମୁଁ ପୁଣି ଥରେ ୱେଲକମ୍ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ନିର୍ମଲ ବ୍ଲଗ୍ସକୁ। କାରଣ ମୁଁ ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ମୋତେ ବହୁତ ହି ଖୁସି ଲାଗୁଛି। ଆଉ ଆମେ ପୁରା ସମସ୍ତେ ରେଡ଼ି ହେଇକି କୁଆଡ଼େ ବାହାରୁଛୁ ଜାଣିଛନ୍ତି? ଆଗକୁ ଚାଲନ୍ତୁ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ଆଉ ଏଇଠି ମୁଁ, ମୋ ସ୍ୱାମୀ ଆଉ ମୋ ପୁଅ, ମୋ ଝିଅ ଏଇଠି ଆମେ ସମସ୍ତେ ବାହାରିଛୁ ବୁଲି। ଆଉ ଏଇଠି ମାମୁନ କାନ୍ଦୁଛି ଦେଖନ୍ତୁ, କାରଣ କାହ୍ନୁ ତା ଭାଇ ପଛରେ ବସି ପଡ଼ିଲା ନା ସେଇଥିପାଇଁ। ଆଉ ତାକୁ ଧରିବାକୁ ତାର ବହୁତ ଇଚ୍ଛା। ଆଉ ମୁଁ ଏଇଠି ଟିକେ କାହ୍ନୁକୁ ଆପଣଙ୍କୁ ଓଲଟା ଦେଖେଇ ଦେଇଛି। ଆପଣ ଟିକେ ମୋବାଇଲ ପ୍ଲିଜ୍ ଦୟା କରିକି ଆପଣ ଟିକେ ଓଲଟା କରିକି ଟିକେ କାହ୍ନୁକୁ ଦେଖେଇ ଦିଅନ୍ତୁ। ଆଉ ଏଇଠି ଆମେ ସମସ୍ତେ ଖୁସି ଯାଉଛୁ ଆଜି ଟିକେ ବୁଲି। ଏଇଠି ମାମୁନ ତ ପୁରା ବୁଲିବାକୁ ବାହାରିଲେ, ତାର ତ ଖୁସି କହିଲେ ନ ସରେ ଆଉ। ଆଉ ହଁ, ଆଜି ଆମେ ଯୋଉ ଜାଗାକୁ ଯାଉଛୁ ମୁଁ ଆଉ ଥରେ ସେଇ ଜାଗାକୁ ଯାଇଥିଲି। ଆଉ ଆପଣମାନଙ୍କ ସହିତ ଗୋଟେ ଲଙ୍ଗ୍ ଭିଡ଼ିଓ ବି ସେୟାର କରିଥିଲି ୟୁଟ୍ୟୁବ୍ ଚ୍ୟାନେଲରେ ମୋର। ଆପଣମାନେ ସେଇଥିରେ ବହୁତ ହି ଭଲ ପାଇବା ଦେଇଥିଲେ। ମୋତେ ବହୁତ ହି ଖୁସି ଲାଗିଲା। ଆଉ ଦେଖନ୍ତୁ ଏପଟ ରାସ୍ତା କେତେ ସୁନ୍ଦର ଅଛି, କେତେ ଭଲ ଅଛି। ଆଉ ମୁଁ ଯେତେବେଳେ ଇଲେକ୍ଟ୍ରୋନିକ ସିଟିରେ ରହୁଥିଲି ସେତେବେଳେ ଯାଇଥିଲି। ଆଉ ଆମେ ଏବେ କେଆରପୁରମ୍ ସିଫ୍ଟ ହେଇଯାଇଛୁ। ଏପଟୁ ବି ରାସ୍ତା ବହୁତ ହି ସୁନ୍ଦର ଅଛି। ଆଉ ଏଇଠି ଦେଖନ୍ତୁ ଗାଡ଼ି ଭିତରେ ପୁରା ବାପ ଝିଅଙ୍କର ମସ୍ତି ଚାଲିଛି। ଝିଅ ଏମିତି ଶୋଇଛି କାରଣ ସେ ଖାଉଛି, ସେ କ୍ଷୀର ଖାଉଛି। ଆଉ ଏଇଠି ପାପାଙ୍କ ସହିତ ପୁରା ଲାଗୁଛି। ବସିଥିଲେ ତ ସେ ପୁରା ଏପଟ ସେପଟ କରିଦିଏ ପୁରା ସବୁ ଜିନିଷ, ଏପଟ ସେପଟ ହାତ ଲଗେଇକି। ଏପଟେ କ୍ଷୀର ବଟଲ ପାଟିରେ ଅଛି, କିନ୍ତୁ ଦିମାଗ ଆଉ ଦିଲରେ ପାପା ଅଛନ୍ତି। ଆଉ ପୁରା ଲାଗୁଛି। ତାଙ୍କୁ ଗାଡ଼ି ଚଲେଇବାରେ ଟିକେ ଅସୁବିଧା ହଉଛି, ତ ମୁଁ ତାକୁ ଆଉ ଟିକେ ଏପଟକୁ ଶୁଆଇଦେଲି। ଅ ଆଉ ଏମିତି ମଜାମସ୍ତି କରିକି ଆମେ ଯାଉଛୁ। ଆଉ ଆମେ କୋଉଠିକି ଯାଉଛୁ ଆପଣମାନେ ଏଇଠି ବୋର୍ଡ ଲାଗିଛି ଦେଖିକି ତ ଜାଣି ସାରିବେଣି ନିଶ୍ଚିନ୍ତ। ହଁ, ଆମେ ଆଦିୟୋଗୀ ଆଜି ଆସିଛୁ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସେୟାର କରିଥିଲି ନା ମୋର ଫୁଲ୍ ଆଦିୟୋଗୀ କୋଉଠି କେମିତି ଆସିବେ ବୋଲି। ଏପଟୁ କେଆରପୁରମରୁ ବି ରାସ୍ତା ବହୁତ ହି ବଢ଼ିଆ ଅଛି। ଆପଣମାନେ ଚାହିଁଲେ କିଏ ଯଦି କେଆରପୁରମରେ ରହୁଛନ୍ତି, ଦେଖୁଛନ୍ତି ମୋ ଭିଡ଼ିଓ ବି, ଏପଟକୁ ଯାଇପାରିବେ। ଏପଟ ରାସ୍ତା ବହୁତ ହି ବଢ଼ିଆ ଅଛି। ଆଉ ମୁଁ ଭିତରେ ବହୁତ ଜାଗା ବୁଲି ସାରିଲିଣି। ମୁଁ କିନ୍ତୁ କିଛି ବି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରୁନି। ମୁଁ ଏବେ ଯାଇଥିଲି ବୃନ୍ଦାବନ ଯାଇଥିଲି, ଆଉ ଖାଟୁଶ୍ୟାମ ଯାଇଥିଲି, ମହାକାଲ ଯାଇଥିଲି, ଆଉ ଶିରିଡ଼ି ଯାଇଥିଲି। ବହୁତ ଜାଗା ଯାଇକି ଆସିଲିଣି, ହେଲେ କିଛି ବି ମୁଁ ଲଙ୍ଗ୍ ଭିଡ଼ିଓ ରେକର୍ଡ ହିଁ କରିନି, କାରଣ ଝିଅ ଛୋଟ ଅଛି, କିଛି ବି କରିବା ପାଇଁ ଦଉନି। ଆଉ ମଝିରେ ବି ଦେହ ବି ଖରାପ ହେଇଯାଇଥିଲା ସେ ଟ୍ରିପରେ ଆମ ସମସ୍ତଙ୍କର। ତ ସେଇଥିପାଇଁ କିଛି ଭିଡ଼ିଓ ରେକର୍ଡ କରିନି। ସେ ଯାହା ବି ହଉ, ମୁଁ ଆଗକୁ ଚାହିଁବି ଆପଣମାନଙ୍କ ସହିତ ସବୁ ଭିଡ଼ିଓ ସେୟାର ହଉ ବୋଲି। ତ ଆଉ ଗୋଟେ କଥା ଜାଣନ୍ତୁ କି ଝିଅ ପ୍ରଥମ ଥର ମାନେ ଆଜି ମହାଦେବଙ୍କୁ ଦର୍ଶନ କରୁଛି ଆଦିୟୋଗୀ ରୂପରେ। କାରଣ ସିଏ ଫାଷ୍ଟ ଟାଇମ୍ ଆସିଛି, ଦେଖୁଛି। ଦେଖନ୍ତୁ କେମିତି ପୁରା ରହିଗଲା ଷ୍ଟାଚ୍ୟୁ ହେଇକି। ତା ପାପା ତାକୁ ହାତ ଧରିକି ନଉଛନ୍ତି, ତାକୁ ଆଉ କାହ୍ନୁକୁ ସେପଟେ ଧରିଛନ୍ତି। ଆଉ ସେ ଖୋଜୁଛି ମାନେ ମୁଁ ଆସୁଛି କି ନାହିଁ। ଆଉ ଆଜି କିନ୍ତୁ ବହୁତ ଭିଡ଼ ଥିଲା ଆଦିୟୋଗୀରେ, କଣ ପାଇଁ କେଜାଣି ସନ୍ଧ୍ୟା ହେଇଯାଇଥିଲା ଆକ୍ଚୁଆଲିରେ। ସମସ୍ତେ ମହାଦେବଙ୍କର ଲାଇଟିଂ ଶୋ ଏଇଠି ହୁଏ, ମାନେ ତାକୁ ଦେଖିବା ପାଇଁ ଆସିଥିଲେ। ଆଉ ଆମେ ବି ବହୁତ ଖୁସନସିବ ଯେ ଆମେ ବି ଆସୁ ଆସୁ ସନ୍ଧ୍ୟା ହେଇଗଲା ପାର୍କିଂ କରୁ କରୁ। ତାପରେ ସେଠି ଲାଇଟିଂ ଶୋ ବି ଷ୍ଟାର୍ଟ ହେଇଯାଇଥିଲା। ଆମେ ଚୁପଚାପ ଯାଇକି ବଢ଼ିଆ ଜାଗା ଗୋଟେ ବାଛିକି ବସି ପଡ଼ିଲୁ। ଆଉ ସତରେ ଆପଣ ରିଅଲରେ ଦେଖିବେ ନା, ଆପଣଙ୍କର ଆଖି ହିଁ ଲାଖିଯିବ ମହାଦେବଙ୍କ ପାଖରେ। ଆଉ ଏଇ ଲାଇଟିଂ ଶୋରେ ଯାହା ବି ଯୋଉଠି ବି ଫୋକସ୍ ହଉଛି, କଣ ହଉଛି, ଏ ଲାଇଟିଂରେ ସବୁ ଦେଖଉଛନ୍ତି, ସବୁ ଆନାଉନ୍ସମେଣ୍ଟ କରିକି ସେମାନେ କହୁ ବି ଛନ୍ତି। ଆଉ ଏଠି କେତେ ସୁନ୍ଦର ଦେଖାଯାଉଛନ୍ତି। ମାନେ ମହାଦେବ ଏଥିରେ ମହାଦେବ ଆଉ ପାର୍ବତୀ ମାତାଙ୍କର ବି ହବ। ଆଉ ସପ୍ତଋଷି ବହୁତ କିଛି ମାନେ ରୂପ ତାଙ୍କର ଦେଖେଇବେ, ତାଣ୍ଡବ, ସେ ସବୁ କିଛି ଆନାଉନ୍ସମେଣ୍ଟ କରିକି କହିବେ। ମୁଁ ତ ପୁରା ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ସେୟାର କରିଥିଲି ଯେ ମାନେ ଫୁଲ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି, ପୁରା ଲାଇଟିଂ ଶୋ। ଏଇଠି ମୁଁ ଅଳ୍ପ ଅଳ୍ପ କିଛି ରଖିଛି, ଫୁଲ୍ କରିନି ଭିଡ଼ିଓଟା। ଆଉ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଫୁଲ୍ ଲାଇଟିଂ ଶୋ, ତାହେଲେ ମୋର ଆଉ ଗୋଟେ ଭିଡ଼ିଓରେ ଅଛି। ପୁରା ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଏ ମୁଁ ପୁରା ଲାଇଟିଂ ଶୋ ରେକର୍ଡ କରିଥିଲି। ଆଉ ଏଇଠି କିଛି ଅଳ୍ପ ଅଳ୍ପ, ଯେହେତୁ ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରିଥିଲି, ସେଇଥିପାଇଁ ଏଇଠି କିଛି ଅଳ୍ପ ଅଳ୍ପ ମୁଁ ଆପଣମାନଙ୍କ ସହିତ ଟିକେ ଦେଖେଇ ଦଉଛି।
ଆଉ ହଁ, ସତରେ ବହୁତ ହି ଭଲ ଲାଗିଲା ମହାଦେବଙ୍କର ଦର୍ଶନ କରିକି, ଯେମିତି ମନ ପୁରା ହାଲକା ହେଇଗଲା ଭଗବାନଙ୍କୁ ଦେଖିକି। ଆଉ ତାପରେ ଆମେ ବାହାରି ଗଲୁ ଘର ପାଇଁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବ୍, ଲାଇକ୍ ନିହାତି କରିଦେବେ। ବାଏ, ବାଏ।